ନମସ୍କାର ସାଙ୍ଗମାନେ, welcome to my channel Sini Pihu Official। ସକାଳେ ଉଠି ମୁଁ ସିମେଇ ଉପମା ବନେଇଥିଲି। ତାକୁ ଖାଇସାରିଲା ପରେ ମୋ ହଜବେଣ୍ଡ ମାର୍କେଟ ଯାଇଥିଲେ। ମାର୍କେଟରୁ ଦେଖନ୍ତୁ, ସପୁରୀ ନେଇ ଆସିଛନ୍ତି। ସପୁରୀର ଘେଡ଼ୁ ବହୁତ ଉପକାରୀ। ଯଦି କୁର୍ମି ହେଇଥାଏ ପିଲାମାନଙ୍କର, ତ ତା'ର ଘେଡ଼ୁକୁ କାଟିକି ରସ ବାହାର କରିକି ଦେଲେ ପେଟରେ କୁର୍ମି ଗୁଡ଼ା ମରିଯାଇଥାଏ। ତାପରେ ପୁଅ କହିଲା, ନୂଆ ନୂଆ ଅନାରସ ଆସିଛି ତ, ସେ କହିଲା, ସେଇଠୁ କହିଲା, ମୋ ମାମା, ମୋ ପାଇଁ ଜୁସ୍ ବି ବନେଇଦେବ ଆଉ ମୋ ପାଇଁ ଚଟପଟା ବି ଟିକେ ବନେଇଦେବ। ଆମର ତ ଏପଟେ ଅନାରସ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି, ନିହାତି କମେଣ୍ଟରେ ଜଣାଇବେ। ତାପରେ ଦେଖନ୍ତୁ, ସେଥିରେ ମୁଁ ଟିକେ ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ, ତାକୁ ଟିକେ ଚଟପଟା ବନେଇଦେଲି। ଆଉ ଏମିତି ଛୋଟ ଛୋଟ କାଟି କିଛି ରଖିଥିଲି ତାକୁ ପୁଣି ଜୁସ୍ ବନେଇବା ପାଇଁ। ଜୁସ୍ ବନେଇକି ପୁଅକୁ ଦେଇଦେଲି। ପୁଅ ପିଉଛି ଦେଖନ୍ତୁ। ତାକୁ ଟିକେ ରାଗ ହେଇଯାଇଛି, ଯେଉଁ ଚଟପଟା ଖାଇଥିଲା ନା, ସେଥିପାଇଁ ତାକୁ ରାଗ ହେଇଯାଇଛି। ଦୋଳିରେ ବସିକି ପିଉଛି। ତାପରେ ପିଇ ସାରିଲା ପରେ ଝିଅକୁ ଟିକେ ଗୀତ ଶୁଣେଇ ଦେଉଥିଲି। ଝିଅ ଶୋଇବ, କାନ୍ଦିଲା। ତାପରେ ତାକୁ ମୁଁ କହିଲି, ତାହେଲେ ଗୀତ ଟିକେ ଶୁଣେଇ ଦିଏ। ସିଏ ଆଜି ବହୁତ ହଇରାଣ କଲା। ସେଇପାଇଁ ମୋ ହଜବେଣ୍ଡ କହିଲେ, ମୁଁ ଗୋଟେ କାମ କର, ମୁଁ ତ ରୋଷେଇ କରିପାରୁନି, ମନ୍ଦିରରୁ ଯାଇକି ନେଇ ଆସିବ। ଆଉ ଏପଟେ ପୁଅକୁ ବି ଟିକେ ପାଠ ପଢ଼ଉଥିଲି। ପଢ଼େଇ ସାରିଲା ପରେ ତା ବାପା ମନ୍ଦିରରୁ ଯାଇକି ଖାଇବା ନେଇ ଆସିଥିଲେ। ଦେଖନ୍ତୁ, ମନ୍ଦିରରୁ ଆମର ଏଇଠି ବହୁତ ପ୍ରକାର ଆଇଟମ୍ ମିଳେ। ଦେଖନ୍ତୁ, ଖଟା, ପୋଟଳ ତରକାରୀ, କ୍ଷୀରି, ଡାଲି, ଘାଣ୍ଟ, ପୁରୀ ଆଉ ସ୍ପେଶାଲରେ ପନିର ମିଳେ। ପୁଅର ପନିର ବହୁତ ପସନ୍ଦ, ସେଥିପାଇଁ ତା ବାପା ଗୋଟେ ସ୍ପେଶାଲ ଥାଳି ବି ନେଇ ଆସିଥିଲେ। ତାପରେ ଏପଟେ ଆମେ ଏପଟେ ଖାଉଥିଲୁ ଆଉ ଝିଅକୁ ସେପଟେ ଶୁଆଇ ଦେଇଥିଲେ। ଝିଅକୁ ଏବେ 6 ମାସ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ସେ ଉଲଟେଇବା ନେଇ ଆରମ୍ଭ କଲାଣି। ଦେଖନ୍ତୁ, କେମିତି କେମିତି ଉଲଟଉଛି। ତାକୁ ଶୁଆଇ ଦେଇକି ଆମେ ସେପଟେ ଖାଉଥିଲୁ। ମୁଁ ତାକୁ ମଝିରେ ମଝିରେ ଆସି ଅନଉଥିଲି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟିକୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।